ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ। ଆମେ ନ୍ୟୁ ଇୟର୍ ପାଇଁ ଆମ ଗାଁ ପାଖରେ ଥିବା ଗୋଟେ ଏଇଟା ଗୋଟେ ଭଲ ପ୍ଲେସ୍ଟେ ଦେଖନ୍ତୁ, ସେଇଠିକି ଆମେ ଯାଇଥିଲୁ ଭୋଜି କରିବାକୁ। ମୋ ଭଉଣୀର, ସାନ ଭଉଣୀର ତା ଟ୍ୟୁସନ୍ ପିଲାମାନେ ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ। ଦେଖନ୍ତୁ କେମିତି ଚିକେନଟା ଆମର ବସିଛି। ଆଉ ତାପରେ ଆମେ ସେଠି କିଛି ସମୟ ରହିକି ତାପରେ ପଳେଇ ଆସିଲୁ ଘରକୁ, କାରଣ ଘରେ ଆମର ମଟନ୍ ଭାତ ଫାତ ସବୁ ବନେଇଥିଲେ ଘରେ। ତ ଆମେ ଦେଖନ୍ତୁ, ଏଠି ମଟନ୍ ଆମେ ଖାଇଲୁ। ତାପରେ ପୁଣି ଏଗେନ୍ ଆମେ ସେଠିକି ଗଲୁ ସେ ଜାଗାକୁ। ଦେଖନ୍ତୁ, ଏଠି କେମିତି ଆମେ ଡ୍ୟାନ୍ସ କରୁଛୁ। ଡ୍ୟାନ୍ସ ପୁରାପୁରି ମାନେ ଅଲଗା ପ୍ରକାର। ସବୁ ଛୁଆ ଯେତିକି ବି ସେଠି ଭୋଜି କରୁଥିଲେ, ମୁଁ ପ୍ରାୟତଃ ସମସ୍ତଙ୍କୁ ଡାକିକି ଆଣିଲି। ଆମେ ସେଠି ସମସ୍ତେ ମିଶିକି ନାଚିଲୁ, ବହୁତ ଏନ୍ଜୟ କଲୁ। ଆଉ ସେ ପ୍ଲେସ୍ଟା ବି ଏତେ ସୁନ୍ଦର ହେଇଛି ନା, ବହୁତ ପୁରା ମାନେ ଗଛ ଫଛ ପୁରା ଭଲସେ ଅଛି। ଦେଖିପାରୁଥିବେ ଆପଣ ଏଇ କ୍ୟାମେରାରେ, ମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ଟା। ବହୁତ ପିଲାମାନେ ଆମର ନଚାନଚି କଲା ପରେ ବହୁତ ସମୟ ଧରିକି ନାଚିଲୁ। ଏମିତି ଘୁରି ଘୁରି ବୁଲି ବୁଲି ସମସ୍ତେ ପୁରା ଗ୍ରୁପ୍ରେ ନାଚିଲୁ। ନାଚି ସାରିଲା ମାନେ ଏମିତି ଫିଲ୍ ହେଉଥିଲା ଯେମିତି ଆମେ ଗୋଟେ ପୁରା ଅଲଗା ଜାଗାରେ ଆସିଛୁ, କେଉଁଠି ଗୋଟେ ପୁରା ଏନ୍ଜୟ କରିବାର ଆମର ଅଛି। ତାପରେ ଏଇଠି ଦେଖନ୍ତୁ, ନଚାନଚି ସରିଲା ପରେ ତାପରେ ଆମେ ସମସ୍ତେ କ'ଣ କଲୁ ନା, ଆମ ଭଉଣୀ ତା'ର ସବୁ କିଛି ପିକ୍ ନେଲା, ଆମର ପିକ୍ଚର୍ ସବୁ କ୍ଲିକ୍ କଲା। ଆମେ ଦେଖନ୍ତୁ, ଏଇଠି ସବୁ ପିକ୍ଚର୍ ଗୁଡ଼ା ମୁଁ ସବୁ ଆଡ଼୍ କରିଦେଇଛି। ତା ଭିତରେ ଆମର ରୋଷେଇ ସରିଯାଇଥିଲା। ରୋଷେଇରେ ଆମ ଚିକେନ୍ ପୁରାପୁରି ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଇଠି ପିଲାମାନଙ୍କୁ ଆମେ ସବୁ ଖାଇବାକୁ ବାଢ଼ି ଦେଲୁ। ଛୁଆ ସବୁ କେତେ ମାନେ ଖୁସିରେ ଖାଉଛନ୍ତି, ଛୋଟ ଛୋଟ ପିଲାମାନେ। ତାପରେ ଖାଇଲା ପରେ ଜାଣିଛନ୍ତି ତ, ଖାଇବା ପିଇବା ସରିଗଲା ପରେ ତାପରେ ବଡ଼ ଯେଉଁମାନେ ଯାଇଥାନ୍ତି, ତାଙ୍କ ଉପରେ କ'ଣ କାମଟା ଥାଏ, ସମସ୍ତେ ଆପଣମାନେ ଜାଣିଥିବେ, ସେଇଟା ହେଉଛି ବାସନ ମଜା। ତ ଫାଇନାଲି ଆମେ ସବୁ ଯେଉଁ ଚୁଲିରେ ରୋଷେଇ ହେଇଥିଲା, ତ ସେଇ ବାସନ ଗୁଡ଼ା ସବୁ ମଜା ହେଲା। ଏଇଠି ଗୋଟେ ଟିଅଲଟେ ଅଛି, ସେଇଥିରେ ଧୋଇ ଧୁଆ ହେଇକି ସମସ୍ତେ ସାଙ୍ଗ ହେଇକି ଘରକୁ ପଳେଇ ଆସିଲୁ।